ଆଜି ଟିକେ ମାଟି ହାଣ୍ଡି ମଟନ୍ କରିବାକୁ ଇଚ୍ଛା ହେଇଥିଲା। ତାପରେ ମୁଁ କହିଲି, ହଉ ତାହେଲେ ତମେ ମଟନ୍ ଯାଇକି ଆଣ। ସେମାନେ ମଟନ୍ ଆଣିଲେ। ତାପରେ ଇଏ ଟିକେ କହିଲା, ଭାଇ, ଷ୍ଟାଇଲ୍ ମାରିକି ରସୁଣଟା ଏମିତି କରିକି ଯେମିତି ଛଡ଼େଇକି ହେବ ଭିଡ଼ିଓଟା କର। ମୁଁ କହିଲି, ହଉ କରିଦେବା। ମୁଁ ସେଇଠୁ ଟିକେ ଏମିତି ସର୍ଟଟା ନେଇଗଲି। ତାପରେ ରସୁଣ ଆମର ଛଡ଼ା ରେଡ଼ି ହେଇଗଲା। ଦେଖନ୍ତୁ, ପ୍ରୋସେସିଂ ପାଇଁ ଖଡ଼ଖଡ଼ି ମସଲା, ଝଡ଼ଝଡ଼ି ମସଲା, ହାଡ଼ ହାଡ଼ ମସଲା, ଫୁଡ଼ୁ ଫୁଡ଼ୁ ମସଲା, ଯାହା କହିପାରେ ସବୁ ରଖିଦେଲି। ତାପରେ ଏଠି ଦୁଇଟା କୁକୁର ଦେଖ ଆମର ଅନେଇଛନ୍ତି। ଏ ଭାଇ, ଆଜି ଖାଇବୁରେ ଆମେ। ମୁଁ କହିଲି, ହଉ ଖାଇବ ତ ଆଉ। ତାପରେ ଆମର ମ୍ୟାରିନେଟ୍ ପ୍ରୋସେସିଂ ଷ୍ଟାର୍ଟ ହେଇଗଲା। ଆମେ ମ୍ୟାରିନେଟ୍ କରିଦେଲୁ। ସେ ଟିକେ ଦହି ପକେଇଦେଲା ଷ୍ଟାଇଲରେ। ଅଦା ରସୁଣ ସବୁ ଯେତେ ଖଡ଼ଖଡ଼ି ଝଡ଼ି ଝଡ଼ି ସବୁ ମସଲା ପଡ଼ିଗଲା। ତାପରେ ଷ୍ଟାର୍ଟ ହେଲା। ତେଲ, ଚିନି, ତେଜପତ୍ର ଟିକେ ବାଟି ହାଣ୍ଡିରେ ଦିଆ ହେଇଗଲା। ଗୋଟା ମସଲା ତାପରେ ପଡ଼ିଗଲା। ଗୋଟା ମସଲା ପଡ଼ିଲା। ପଡ଼ିଗଲା ପରେ ତାପରେ ଟିକେ ପିଆଜ ପକାଇଦେଲି ଚାଇଁ କରିକି। ତାପରେ ପିଆଜ ପଡ଼ିଗଲା ପରେ ଅଦା ରସୁଣ ପେଷ୍ଟ ଟିକେ ପକାଇଦେଲି। ଆଉ ମ୍ୟାରିନେଟ୍ରେ ତ ମୁଁ ଟିକେ ତେଲ ଅଧିକ, ପିଆଜ, ଅଦା ରସୁଣ ସବୁ ଗୋଳେଇ ଦେଇଥିଲି। ତାପରେ ସବୁ ଘାଣ୍ଟା ଘାଣ୍ଟି କରିକି ମିଶାଇଦେଲି। ଦେଖନ୍ତୁ, ବର୍ତ୍ତମାନ ମଟନ୍ ଆମର ରେଡ଼ି। ଭାଇ, ଗୋଟେ 45 ମିନିଟ୍ ଭିତରେ କି ମଟନ୍ ଥିଲା ରେଡ଼ି। ଆଉ ଲୁଣ, ଲଙ୍କା। ଓ କହିଲା, ଭାଇ, ଏ କ୍ଲାସ୍।